ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ସ୍ୱାଧୀନତା ଦିବସ ପାଇଁ ସୁନ୍ଦର, ସରଳ ଓ ସଂକ୍ଷିପ୍ତ ଭାଷଣଟିଏ ସମ୍ପର୍କରେ ଆଲୋଚନା କରିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ପ୍ରଧାନାଚାର୍ଯ୍ୟ, ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 15 ଅଗଷ୍ଟ 2025 ମସିହା ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଆମେ ପ୍ରତିବର୍ଷ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ଆଜିର ଏହି ଦିନଟି ପ୍ରତ୍ୟେକଙ୍କ ପାଇଁ ଏକ ଗୌରବର ଦିନ। ଅଗଷ୍ଟ 15 ହେଉଛି ଆମ ଦେଶର ଜାତୀୟ ପର୍ବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ସେବେଠାରୁ ଅଗଷ୍ଟ ମାସ 15 ତାରିଖକୁ ଅତି ଉତ୍ସାହ ସହ ପାଳନ କରିଆସୁଛୁ। ଆମେ ଆମ ଦେଶକୁ, ଦେଶ ମାଆକୁ ବିଦେଶୀ କବଳରୁ ମୁକ୍ତ କରିବାକୁ ଯେଉଁ ବୀରପୁତ୍ରମାନେ ନିଜ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ତାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆମ ଦେଶ ଭାରତକୁ ସ୍ୱାଧୀନ କରିବାକୁ ବହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ, ମଙ୍ଗଳ ପାଣ୍ଡେ, ରାଣୀ ଲକ୍ଷ୍ମୀବାଇ, ଲୋକମାନ୍ୟ ତିଲକ ଏବଂ ବୀର ସୁରେନ୍ଦ୍ର ସାଏ, ଏମିତି ଆହୁରି ଅନେକ ବୀର ଯୋଦ୍ଧାମାନେ ଆମ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ। ଆଜିର ଏହି ପବିତ୍ର ଦିନରେ ଆମେ ମିଳିମିଶି ଶପଥ ନେବା ଯେ ଆମେ ଆମ ଦେଶକୁ ବିଶ୍ୱର ସର୍ବୋତ୍ତମ ଦେଶ ରୂପେ ଗଢ଼ିବା ଓ ଆମ ଦେଶକୁ ସ୍ୱଚ୍ଛ, ସୁନ୍ଦର, ସୁରକ୍ଷିତ ରଖିବା। ମୋର ବକ୍ତବ୍ୟ ଶେଷ କରିବା ଆଗରୁ ଏତିକି କାମନା କରିବି ଯେ ଆଜିର ଏହି ମଙ୍ଗଳମୟ ମୁହୂର୍ତ୍ତ ସଭିଙ୍କ ମନରେ ଏକ ନୂତନ ଆଶା ଜାଗ୍ରତ କରୁ। ବ୍ୟକ୍ତିଗତ ସ୍ୱାର୍ଥ ବଦଳରେ ଜାତୀୟ ସ୍ୱାର୍ଥର ବିକାଶ ସଭିଙ୍କ ମନରେ କାମ୍ୟ ହେଉ। ସ୍ନେହ ଓ ଭ୍ରାତୃତ୍ୱର ନିଗୂଢ଼ ବନ୍ଧନ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।